ଲୋକପ୍ରିୟତା ହେଇଯାଇଛି ନୂଆ ଓଡ଼ିଆ ଫିଲ୍ମ କୁଇନ୍ର, ଯାହାର ଲିଡ୍ କାଷ୍ଟରେ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ଜୟଜିତ ଦାସ। ଜୟଜିତ ଏହା ପୂର୍ବରୁ ସିଦ୍ଧାର୍ଥ ମ୍ୟୁଜିକ୍ର 25ତମ ଚଳଚ୍ଚିତ୍ର ବାପା ତମେ ଭାରି ଦୁଷ୍ଟ ସିନେମା ମାଧ୍ୟମରେ ଦର୍ଶକଙ୍କ ହୃଦୟ ଜିତି ସାରିଛନ୍ତି। ଆଗକୁ ଆସୁଥିବା ଫିଲ୍ମ କୁଇନ୍ର ଡିରେକ୍ସନ୍ ଦେଉଛନ୍ତି ଅମରେଶ ପତି, ମ୍ୟୁଜିକ୍ ଡିରେକ୍ସନ୍ ଦେଉଛନ୍ତି ମଳୟ ମିଶ୍ର ଏବଂ ଡାଇଲଗ୍ ଲେଖିଛନ୍ତି ବିଜୟ ମଲ୍ଲ। ଖୁବ୍ ଶୀଘ୍ର ଏହାର ସୁଟିଂ ଆରମ୍ଭ ହେବ ବୋଲି କାଷ୍ଟ ଆଣ୍ଡ କ୍ରିଉ ମତ ଦେଇଛନ୍ତି। ସବୁବେଳେ ଚେଷ୍ଟା କରେ ଏମିତି ଫିଲ୍ମ କରିବା ପାଇଁ ଯେଉଁଥିରେ କିଛି ମେସେଜ୍ ମୋ ସୋସାଇଟି ପାଇଁ ଦେଇପାରିବି। ତ ଅଗେନ୍ ଆଫ୍ଟର୍ ନିମ୍କି ମୁଁ କୁଇନ୍ ଚଳଚ୍ଚିତ୍ରରେ ସେମିତି କିଛି ଗୋଟେ ମେସେଜ୍ ନେଇକି ପୁଣି ଆସିଛି। ଇଟ୍ସ ଅ କମ୍ପ୍ଲିଟ୍ଲି କମର୍ସିଆଲ୍ ମୁଭି ୱିଥ୍ ମାନେ ଆଜିକାର କଥା, ଆଜିକାର ଘରେ ଘରେ ଆଜିକାଲି ଯାହା ବି ଚାଲିଛି, ପ୍ରତ୍ୟେକ ଲୋକ ତାଙ୍କ ନିଜ ଲାଇଫ୍ ସହିତ ନିଜ ସହିତ ରିଲେଟ୍ କରିପାରିବେ ଏଇ ଫିଲ୍ମକୁ ଦେଖିଲେ। ଏଇ ଫିଲ୍ମର କାହାଣୀ ସେମିତି ହେଇଛି। ଆଜ୍ ଏନ୍ ହିରୋ ଏଇଟା ହେଉଛି ସେକେଣ୍ଡ ସିନେମା ଆଣ୍ଡ ଆଇ ଆମ୍ ସୋ ଲକି ଦ୍ୟାଟ୍ ମୋତେ ଓଲିଉଡ଼ ଡିବା ବର୍ଷା ପ୍ରିୟଦର୍ଶିନୀ ସହିତ କାମ କରିବା ପାଇଁ ମୌକା ମିଳୁଛି। ଆଣ୍ଡ ଟାଇଟଲ୍ ହେଉଛି କୁଇନ୍, ଆପଣ ଦେଖିପାରୁଛନ୍ତି। ଇଟ୍ସ ଏ ଷ୍ଟୋରି ଆବାଉଟ୍ ଲାଇକ୍ ଇଟ୍ସ ଏ ଭେରି ନର୍ମାଲ୍ ଷ୍ଟୋରି। ଷ୍ଟୋରୀ ଦେଖିସାରିଲା ପରେ ଆପଣ ନିଜ ନିଜ ପର୍ସନାଲ୍ ଲାଇଫ୍ ସହିତ ରିଲେଟ୍ କରିପାରିବେ ଏଥିରେ, ଯାହା ଆମେ ଦେଖେଇଛୁ। ଆଣ୍ଡ ଏଭ୍ରିବଡ଼ି ୱିଲ୍ ଡେଫିନେଟ୍ଲି ଲାଇକ୍ ଦ ଷ୍ଟୋରୀ। ଦ କନ୍ସେପ୍ଟ ଇଜ୍ ଭେରି ସିମ୍ପଲ୍ ବଟ୍ ଲାଇକ୍ ଟଚି। କୁଇନ୍କୁ ନେଇକି ଏତିକି କହିବି ଯେ ମୋର ବି ଗୋଟେ ଛୁଆବେଳେ ସ୍ୱପ୍ନ ଥିଲା କି ଓଲିଉଡ଼ ସୁପର ଷ୍ଟାର ବର୍ଷା ପ୍ରିୟଦର୍ଶିନୀ ସାଙ୍ଗରେ କାମ କରିବା। ଯେବେଠୁ ଆକ୍ଟିଂ କଲିନି ସେବେଠୁ ଭାବିଥିଲି ତାଙ୍କ ସାଙ୍ଗରେ କାମ କରିବି ବୋଲି। ତ ଯେଉଁ ଜିନିଷଟା ଭାବିଥିଲି ମନରେ ସେ ଜିନିଷଟା ଫାଇନାଲି ଘଟିଲା ଏବଂ ଭଗବାନଙ୍କ ଦୟାରୁ, ଆଶୀର୍ବାଦରୁ ଏବଂ ମୋର ପରିଶ୍ରମ ବଳରେ ମୁଁ ବର୍ଷା ପ୍ରିୟଦର୍ଶିନୀ ସାଙ୍ଗରେ କାମ କରି ସୁଯୋଗ ପାଇଲି। ବହୁତ ଖୁସି। ଏ ଦିଲ୍ ତତେ ଦେଲି ମୁଭିଟା ଏହା ପୂର୍ବରୁ ମୁଁ କରୁଥିଲି, ସେ ମୁଭିରେ ମୁଁ ପାରଲାଲ ହିରୋ ଥିଲି। ଏଥିରେ ମୁଁ ଯେଦେଓ ପାରଲାଲ ନାହିଁ, ସେକେଣ୍ଡ ମୁଖ୍ୟ ନାୟକ ଭାବରେ ଅଛି। ଲୋକମାନଙ୍କୁ ଏତିକି ଅନୁରୋଧ, ଓଡ଼ିଆ ଫିଲ୍ମ, ଓଡ଼ିଆ ଶିଳ୍ପକୁ ଆଗକୁ ନିଅନ୍ତୁ, ଆପଣ ଦେଖିଲେ ହିଁ ଫିଲ୍ମ ବଢ଼ିବ ଆଗକୁ। ଏତିକି ମୋର ଲୋକମାନଙ୍କ ପାଖରେ ବିନମ୍ର ଅନୁରୋଧ। କୁଇନ୍, କୁଇନ୍ ନାଁଟା ଯେମିତି ଭାରି କ୍ୟାଚି ଆଉ ଷ୍ଟାଇଲିଶ ନାଁଟା ବି, ସେଇ ହିସାବରେ ମୋର ସବଜେକ୍ଟଟା ବି ଷ୍ଟାଇଲିଶ ଆମେ କରିବୁ। ନିହାତି ମୁଁ ବହୁତ ଏକ୍ସାଇଟେଡ଼ ବିକଜ୍ ଅଫ୍ ବର୍ଷା ମ୍ୟାଡ଼ାମ ବହୁତ ସିନିୟର, ମୁଁ ଆସିଷ୍ଟାଣ୍ଟ କଲାବେଳେ ସେ ଆକ୍ଟିଂ କରୁଥିଲେ ଆମ ସହିତ ଆଜ୍ ଏ ଲିଡ୍ ଆର୍ଟିଷ୍ଟ ହିସାବରେ। ତ ଆଜି ମୋତେ ଜଣେ ଗୋଟେ ସୁଯୋଗ ମିଳିଛି ତାଙ୍କ ସହିତ କାମ କରିବା ପାଇଁ, ତ ଏଇଟା ମୋ ପାଇଁ ଗୋଟେ ବହୁତ ଭଲ କଥା ଏବଂ ଉତ୍ତମ କଥା। ମ୍ୟୁଜିକ୍ ପାଇଁ ତ ବହୁତ ଏକ୍ସାଇଟେଡ଼, କାରଣ ମ୍ୟୁଜିକ୍ ମୋର ମାନେ ଫେଭରେଟ୍, ମଳୟ ସାର୍ଙ୍କ ସହିତ ମୁଁ କାମ କରୁଛି, ମୋତେ ଭାରି ଭଲ ଲାଗେ। ମୁଁ ଯେତେବେଳେ ଆସିଷ୍ଟାଣ୍ଟ କରୁଥିଲି ସେ ଆମ ସହିତ କାମ କରୁଥିଲେ, ଯେତେବେଳେ ବଢ଼ିଆ ବଢ଼ିଆ ମ୍ୟୁଜିକ୍ କରନ୍ତି, ତାଙ୍କର ଭାରି ମେଲୋଡ଼ିୟସ୍ ମ୍ୟୁଜିକ୍, ତ ମୋତେ ଭାରି ମାନେ ମୁଁ ଭାରି ଖୁସି ଅଛି ଯେ ତାଙ୍କ ସହିତ କାମ କରୁଛି ବୋଲି।